ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରକାଶ। ଆଜି ରାଜ୍ୟ ଓ ଦେଶ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ନମ୍ବର 1, ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କୁ କ୍ରିକେଟରେ ଅନ୍ୟତମ। ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କୁ କ୍ରିକେଟରେ ଅନ୍ୟତମ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବେ ପରିଗଣିତ କରାଯାଏ। ଆରମ୍ଭରୁ ବୋଲରଙ୍କୁ ପ୍ରଭାବ କରି ସେ ଭାରତୀୟ ଖେଳାଳିଙ୍କ ମାନସିକତା ବଦଳାଇ ଦେବା ସାଙ୍ଗକୁ ଦଳର ଅତି ଆବଶ୍ୟକ ବେଳେ ମ୍ୟାଚ୍ର ଗତି ମଧ୍ୟ ବଦଳାଇବାର ସାମର୍ଥ୍ୟ ରଖିଥାନ୍ତି। ସେ ମଧ୍ୟ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍, ଯିଏକି କ୍ରିକେଟର ସମସ୍ତ ପ୍ଲାଟଫର୍ମରେ ବିସ୍ଫୋରକ ଆରମ୍ଭ କରିବାର ପ୍ରମାଣ ଛାଡ଼ିଯାଇଛନ୍ତି। ତାଙ୍କ ଖେଳ ଜୀବନ ମଧ୍ୟରେ ଏପରି ଏକ ପରିସଂଖ୍ୟାନ ରହିଛି, ଯାହାକୁ ବି ଅଧିକାଂଶ ହୁଏତ ଜାଣିନଥିବେ କିମ୍ବା ମନେ ରଖିନଥିବେ। ସେଭଳି ଘଟଣାଟି ହେଉଛି ସେହବାଗ ପାକିସ୍ତାନ ବିପକ୍ଷ ଏକ ମ୍ୟାଚ୍ରେ 2ଟି ବଲରେ 21 ରନ୍ ଆଦାୟ କରିବ। 2004ରେ ପାକିସ୍ତାନ ଗସ୍ତ କରିଥିବା ଭାରତୀୟ ଦଳ କରାଚିରେ ପ୍ରଥମ ଦିନିକିଆ ଖେଳିଥିଲା। ସେହି ମ୍ୟାଚ୍ରେ ପାକିସ୍ତାନ ଦ୍ରୁତ ବୋଲର ରାଣା ନବୀନ-ଉଲ୍-ହକ୍ଙ୍କ 2ଟି ବଲରେ ସେ 21 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଏଥର ବି ବିନା ଭକ୍ତରେ ରଥ। ଗତବର୍ଷ ଭଳି ଚଳିତ ବର୍ଷ ବି ଭକ୍ତ ଓ ମହାପ୍ରଭୁଙ୍କ ମଧ୍ୟରେ କରୋନା ବାଧକ ସାଜିଛି। ବଡ଼ଦାଣ୍ଡକୁ ମହାପ୍ରଭୁ ଆସିଲେ ବି ଭକ୍ତ ଦର୍ଶନ କରିପାରିବେ କି ରଥ ଟାଣିପାରିବେନି। କରୋନା ସଂକ୍ରମଣର ଆଶଙ୍କାକୁ ନଜରରେ ରଖି ଏଥର ମଧ୍ୟ ବିନା ଭକ୍ତରେ ଶ୍ରୀଜଗନ୍ନାଥ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ୟାସ୍ ଯୋଗୁଁ ଅନେକ ଜିଲ୍ଲାରେ ଫସଲ ନଷ୍ଟ ହେବା ସହ ପଶୁସମ୍ପଦ, ମତ୍ସ୍ୟ, ହସ୍ତତନ୍ତ ଓ ରେଶମ ଚାଷ ଆଦି କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଭାବିତ ଅଞ୍ଚଳରେ ଚାଷୀ ଓ କାରିଗରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜଟି ତୁରନ୍ତ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱରେ ପକାଇଲା ନୟାଗଡ଼ ସଂଖ୍ୟା। ନୟାଗଡ଼, ରାଜ୍ୟରେ ଏବେ କରୋନା ସଂକ୍ରମଣ ହାର କମି କମି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା 40-45 ସୀମିତ ରହିଛି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିବା ବେଳେ ନୟାଗଡ଼ ଘଟଣା ଦ୍ୱନ୍ଦ୍ୱ ଚଢ଼ାଇ ଦେଇଛି। କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତଥ୍ୟରେ ତାଳମେଳ ରହୁନାହିଁ। କରୋନାର ଦ୍ୱିତୀୟ ଲହରରେ ନୟାଗଡ଼ ଜିଲ୍ଲାରେ 96 ଜଣ ପ୍ରାଣ ହରାଇଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ ରିପୋର୍ଟ ଦେଇଥିବା ବେଳେ ରାଜ୍ୟ ସରକାର ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ 9 ମୃତ୍ୟୁ ଦର୍ଶାଯାଇଛି। ପରବର୍ତ୍ତୀ ଖବର, କାମାକ୍ଷା ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଓ କାମାକ୍ଷା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାମାକ୍ଷା ପୁରୀ କାମାକ୍ଷା ସ୍ପେଶାଲ ଟ୍ରେନ୍ ଜୁନ୍ 20ରୁ କାମାକ୍ଷାରୁ ପ୍ରତ୍ୟେକ ରବିବାର ସନ୍ଧ୍ୟା 8:10 ଛାଡ଼ୁଥିବା ବେଳେ ପୁରୀରୁ ଜୁନ୍ 22ରୁ ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନ 2:55ରେ ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ପୂର୍ବତଟ ରେଳପଥ ପରିସୀମାରେ ସାକ୍ଷୀଗୋପାଳ, ଖୋର୍ଦ୍ଧାରୋଡ, ଭୁବନେଶ୍ୱର, କଟକ, ଭଦ୍ରକ ଷ୍ଟେସନରେ ଏହା ରହଣି କରିବ। ଏହା ବ୍ୟତୀତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଯଥା ବାଲେଶ୍ୱର, ହିଞ୍ଜିଳି, ମେଦିନୀପୁର, ଆସନସୋଲ, ଦୁର୍ଗାପୁର, ରାମପୁରହାଟ, ନ୍ୟୁ ଜଲପାଇଗୁଡ଼ି ଓ ରଙ୍ଗିଆ ଷ୍ଟେସନରେ ମଧ୍ୟ ଏହି ଟ୍ରେନ୍ ଅଟକିବ। ପରବର୍ତ୍ତୀ ଖବର, ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଶ୍ରୀଜଗନ୍ନାଥ ସେବା ପାଇଁ କୌଣସି ପ୍ରକାର ପାଉଣା ଦିଆଯାଏ ନାହିଁ। ଏପରିକି ଛେଉ ପହଁରା ବାବଦକୁ ବି କୌଣସି ପାଉଣା ମିଳେନାହିଁ। ତାଙ୍କୁ କେବଳ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଭାବେ ମାସକୁ 30,000 ଟଙ୍କା ଦିଆଯାଏ ବୋଲି ମନ୍ଦିର ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ମହାପ୍ରଭୁଙ୍କ ପ୍ରଥମ ସେବକ, ମୁକ୍ତିମଣ୍ଡପ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରମୁଖ ପୃଷ୍ଠପୋଷକ। ଅଗଣିତ ଭକ୍ତ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭାବେ ଯେତିକି ଭକ୍ତି ଦେଇଥାନ୍ତି, ସେତିକି ସମ୍ମାନ ବି ଦେଇଥାନ୍ତି। କିନ୍ତୁ ବେଶ କିଛି ଦିନ ହେବ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଗଜପତି ମହାରାଜଙ୍କୁ ନେଇ ନାନା ଅରୁଚିକର ଖବର ପ୍ରଚାର ହେଉଛି। ପରବର୍ତ୍ତୀ ଖବର, ଟିକା ନେଉଥିବା ଲୋକଙ୍କୁ ବି ଡେଲ୍ଟା ପ୍ରଜାତି ସଂକ୍ରମଣ କରିପାରିବ ଏମ୍ସ। କୋଭିଡ୍-19 ସମ୍ପୂର୍ଣ୍ଣ ମୁକାବିଲା କରିବା ପାଇଁ ଟିକାକରଣ ଏକ ନିଶ୍ଚିତ ଉପାୟ ନୁହେଁ। ତେବେ ଟିକାକରଣ ଦ୍ୱାରା ସଂକ୍ରମଣ ଯେତେ ଅତିଶୟ ହେବ ନାହିଁ ବୋଲି ତାହା ନିଶ୍ଚିତ କରାଇବ, ଏହି କଥା ବହୁ ଆଗରୁ ବିଶେଷଜ୍ଞମାନେ ଦୋହରାଇ ଆଣିଛନ୍ତି। ନିକଟରେ ଥିବା ଏମ୍ସର ଅନୁଧ୍ୟାନକାରୀ ଦଳ ମଧ୍ୟ ଅନୁରୂପ ନିର୍ଯାଦ ଆଣିଛନ୍ତି। ମାତ୍ର 63 ଜଣ ପୀଡ଼ିତଙ୍କ ଉପରେ ସେମାନେ ଚଳାଇଥିବା ଏକ ଛୋଟ ଧରଣର ଅନୁଧ୍ୟାନକୁ ସେମାନେ କୋଭିଡ୍ ମୁକାବିଲା ପାଇଁ ଟିକା ଯଥେଷ୍ଟ ନୁହେଁ ଏବଂ ଦେଶରେ କୋଭିଡ୍-19 ଦ୍ୱିତୀୟ ଲହରରେ ହଇଚଇ କରିଥିବା ଡେଲ୍ଟା ପ୍ରଜାତିର ଭୂତାଣୁ ଟିକା ନେଉଥିବା ଲୋକଙ୍କୁ ବି ସଂକ୍ରମଣ କରିପାରିବ ବୋଲି ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକୃତି କୋଳରେ ସୁରକ୍ଷିତ ବସିବଣି ଗାଁ, ଏଯାଏଁ ଛୁଇଁନି ମହାମାରୀ। 2 ବର୍ଷ ଧରି କରୋନା ସଂକ୍ରମଣ ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଆଦିବାସୀ ବହୁଳ କସିବଣି ଗାଁକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରିନି ମହାମାରୀ। ଆଶ୍ଚର୍ଯ୍ୟ ମନେ ହେଉଥିଲେ ମଧ୍ୟ ଏହା ସତ୍ୟ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ କୁଆଁମରା ପଞ୍ଚାୟତରେ ରହିଛି ଏହି ଗାଁ। ଲୋକସଂଖ୍ୟା ପାଖାପାଖି 100। ନାଲୁଆ ନଦୀର ଉପମୁଣ୍ଡରେ ଅବସ୍ଥିତ ଏହି ଗାଁ ସହରୀ ଚାକଚକ୍ୟ ସଭ୍ୟତାକୁ ବହୁ ଦୂରରେ ବିଡ଼ମ୍ବନା ଦେଇଛି। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏହି ଗାଁକୁ ରାସ୍ତା ନାହିଁ। ବେହ ଜଙ୍ଗଲରୁ ଏକ ଥିବା ଏହି ଗାଁଟି ସବୁ କ୍ଷେତ୍ରରେ ଅବହେଳିତ। ପରବର୍ତ୍ତୀ ଖବର, ଚିଟଫଣ୍ଡ ଭଳି ଅନଲାଇନରେ ବିଭିନ୍ନ ଆପ୍ ଜରିଆରେ ଟଙ୍କା ରୋଜଗାର ନାଁରେ ଠକେଇର ପର୍ଦ୍ଦାଫାଶ ହେବା ପରେ କେବଳ ଉତ୍ତରାଖଣ୍ଡ ବା ଦିଲ୍ଲୀ ନୁହେଁ, ଓଡ଼ିଶାରେ ବି ଏହାର ଚେର ଲମ୍ବିଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ସାଇବର ସେଲ୍ ପାଖରେ ଏ ନେଇ କୌଣସି ଅଭିଯୋଗ ହୋଇନଥିବାରୁ ପୁଲିସ ସେତେ କ୍ରିୟାଶୀଳ ହୋଇନାହିଁ। ଗତକାଲି ସୁଦ୍ଧା ଠକେଇର ପରିମାଣ 205 କୋଟି ବୋଲି ଜଣାପଡ଼ିଥିବା ବେଳେ ଆଜି ଏହା 900 କୋଟି ଛୁଇଁଛି। ଦେଶର ବିଭିନ୍ନ ରାଜ୍ୟକୁ ଏହି ଟଙ୍କା ଚୀନ, ଥାଇଲାଣ୍ଡ ଓ ଆଫଗାନିସ୍ତାନଠୁ ପଠାଯାଉଥିବା ଜଣାପଡ଼ିଛି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମ ଦେଖିପାରିବେ। Thank you for watching. Jay Jagannath.